ପ୍ରତ୍ୟେକ ମହିଳାଙ୍କ ପାଇଁ ମା ହେବା ଖୁସିଠାରୁ ଅଧିକ ଖୁସି କିଛି ନଥାଏ। ପ୍ରତ୍ୟେକ ମହିଳା ଗର୍ଭବତୀ ହେବା ସମୟରେ ତାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଥାଏ, ଯେପରି ତାଙ୍କ ପେଟରେ ଯାଆଁଳା ଛୁଆ ରହିଅଛି ନା ଗୋଟିଏ ଛୁଆ ରହିଅଛି, ଏବଂ ତାଙ୍କ ପେଟରେ ରହିଥିବା ଛୁଆଟିଏ ପୁଅ ନା ଝିଅ, ଏହା ସହିତ ତାଙ୍କର ହେବାକୁ ଯାଉଥିବା ଛୁଆଟିଏ ଗୋରା ହେବ ନା କଳା ହେବ, ପୁଅ ହେବ ନା ଝିଅ ହେବ କିପରି ଜାଣିବେ, ଏହା ସହିତ ଶିଶୁଟି ଗୋରା ହେବ ନା କଳା ହେବ, ଏହି ବିଷୟରେ ଆମେ ପୂର୍ବରୁ ଭିଡ଼ିଓ ବନେଇଅଛୁ, ଯାହାକି ଆପଣ ଉପର ଆଇ ବଟନ୍ରେ କ୍ଲିକ୍ କରି ଦେଖିପାରିବେ, ନଚେତ୍ ଆମ ଚ୍ୟାନେଲ୍କୁ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭବତୀ ମହିଳାଙ୍କର ଯାଆଁଳା ଛୁଆ ହେବାର କାରଣ କ'ଣ ଏବଂ କେଉଁ କାରଣରୁ ଯାଆଁଳା ଛୁଆ ଜନ୍ମ ହୋଇଥାଏ। ଗର୍ଭରେ ଯାଆଁଳା ଛୁଆ ହେବାର ବହୁତ ଗୁଡ଼ିଏ କାରଣ ରହିଥାଏ, ସେଥିମଧ୍ୟରୁ କୌଣସି ପରିବାରର ପୂର୍ବ ପିଢ଼ିରେ ଯାଆଁଳା ଛୁଆ ପୂର୍ବରୁ ଜନ୍ମ ହୋଇଥିଲେ ସେ ପୁରୁଷଙ୍କ କିମ୍ବା ମହିଳାଙ୍କ ପରିବାରର କୌଣସି ସଦସ୍ୟ ହୋଇଥାନ୍ତି, ତେବେ ସେହି ମହିଳାଙ୍କର ଯାଆଁଳା ଛୁଆ ହୋଇପାରେ। ଏପରି ହେବାର କାରଣ ମାତାପିତା ଏବଂ ତାଙ୍କର ପୂର୍ବ ପୁରୁଷଙ୍କର ଜିନ୍ କାରଣରୁ ଏପରି ହୋଇଥାଏ। ଏହା ସହିତ ମହିଳାଙ୍କର ବଢ଼ୁଥିବା ବୟସ କାରଣରୁ ବି ମଧ୍ୟ ଯାଆଁଳା ପିଲା ହୋଇଥାଏ। ଯଦି କୌଣସି ମହିଳା ଅଧିକ ବୟସରେ ଗର୍ଭଧାରଣ କରୁଛନ୍ତି, ତେବେ ସେହି ସମୟରେ ତାଙ୍କ ଶରୀରରେ ହେଉଥିବା ଓଭୁଲେସନରେ ହେଉଥିବା ଗୋଟିଏ ମହିଳାଙ୍କର ଅଣ୍ଡାଡିପ ବହୁତ କମ୍ ସମୟରେ ଦେଖାଯାଇଥାଏ। ଏହି ସମୟରେ ଗର୍ଭରେ ଭ୍ରୂଣ ରହିବା ଦ୍ୱାରା ସେହି ଭ୍ରୂଣଟି ଦୁଇ ଭାଗରେ ବିଭକ୍ତ ହୋଇ ଯାଆଁଳା ଶିଶୁରେ ପରିବର୍ତ୍ତନ ହୋଇଥାଏ। ରେଗୁଲାର ଏବଂ ଅଧିକ ସମୟରେ ଗର୍ଭ ନିରୋଧକ ମେଡିସିନ୍ ଖାଇବା ଦ୍ୱାରା ପେଟରେ ବା ଗର୍ଭରେ ସ୍ତ୍ରୀ ଅଣ୍ଡାକୋଷ ନଷ୍ଟ ହୋଇଯାଇଥାଏ। ଯଦି ଗର୍ଭ ନିରୋଧକ ମେଡିସିନ୍ ହଠାତ୍ ଛାଡ଼ି ଦିଆଯାଏ, ଶରୀରର ହରମୋନମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିଥାଏ, ଯେଉଁ କାରଣରୁ ଭ୍ରୂଣଟି ଦୁଇ ଭାଗରେ ବିଭକ୍ତ ହୋଇ ଯାଆଁଳା ଛୁଆରେ ପରିଣତ ହୋଇଥାଏ। ଏହା ସହିତ ସେକେଣ୍ଡ ଟାଇମ୍ ବା ଦ୍ୱିତୀୟ ଥର ଗର୍ଭଧାରଣ ସମୟରେ ଏହିପରି ହରମୋନ ପରିବର୍ତ୍ତନ କାରଣରୁ ଯାଆଁଳା ଛୁଆ ହୋଇପାରନ୍ତି। ଏହିସବୁ କାରଣରୁ ଯାଆଁଳା ଛୁଆ ଶିଶୁ ଜନ୍ମ ହେବାର ଅଧିକ ଆଶଙ୍କା ରହିଥାଏ।